ଘରର ପୁଅ ହେବା ଏତେ ସହଜ ନୁହେଁ ରେ ଭାଇ। ନିଜ ପରିବାରର ପରିସ୍ଥିତିକୁ ଦେଖି ନିଜର ସମସ୍ତ ଖୁସି ଓ ଇଚ୍ଛାକୁ ତଣ୍ଟି ଚିପି ମାରିଦେବାକୁ ପଡ଼େ। ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ ତାହେଲେ ବୁଝିନେବ ଯେ ସେ ସମ୍ପର୍କ ହିଁ ନଥିଲା, ଥିଲା କେବଳ ପ୍ରୟୋଜନ। ସମସ୍ତେ ତ ଏଠି ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ସମୟ ହିଁ ଜଣେଇଥାଏ। ସହିବାର ଯଦି ସାମର୍ଥ୍ୟ ନାହିଁ ତେବେ କହିବାର ସାହସ ରଖ ନାହିଁ, କାହିଁକି ନା ଜବାବର ପ୍ରତିଜବାବ ଦୁଇଗୁଣ ହୋଇ ଫେରି ଆସିବ। ଯଦି କାହା ଭିତରେ କିଛି ଭୁଲ ଦେଖୁଥାଉ ତେବେ ତା ସହିତ କଥା ହୁଅ। ଯଦି ସମସ୍ତଙ୍କ ଭିତରେ ଭୁଲ ଦେଖାଯାଉଛି ତେବେ ଥରେ ନିଜ ସହିତ କଥା ହୁଅ। ଜୀବନରେ ଭାଗ୍ୟକୁ ଭରସା କରି ବସି ରହିଲେ କଦାପି ଆଗକୁ ବଢ଼ିପାରିବେ ନାହିଁ। ସଫଳ ହେବାକୁ ହେଲେ ପ୍ରୟାସ କରିବାକୁ ପଡ଼ିବ। ଲୋକମାନଙ୍କ କାମ ସେମାନେ ଭଲ କଲେ କହିବେ, ଖରାପ କଲେ ମଧ୍ୟ କହିବେ। ଯଦି ଆପଣ ସଠିକ ରାସ୍ତାରେ ଚାଲୁଛନ୍ତି ତେବେ ଲୋକଙ୍କ କଥାକୁ ନ ଶୁଣି ନିସ୍ୱାର୍ଥ ଭାବେ ନିଜ କର୍ତ୍ତବ୍ୟ କରି ଚାଲନ୍ତୁ। ବିଜୟ ନିଶ୍ଚୟ ହେବ। ସବୁବେଳେ ମନେ ରଖନ୍ତୁ, ଜୀବନରେ ହାରନ୍ତୁ ଅବା ଜିତନ୍ତୁ, କିନ୍ତୁ ପ୍ରୟାସ ସବୁବେଳେ ଜାରି ରଖନ୍ତୁ, କାହିଁକି ନା ବେଳେବେଳେ ସମୟ ଖରାପ ରାସ୍ତାରେ ପହଞ୍ଚାଇ ଦେଇଥାଏ। ଅନ୍ୟକୁ ବିଶ୍ୱାସ କର, କିନ୍ତୁ ଅନ୍ୟ ଉପରେ ନିର୍ଭର କରି ରୁହ ନାହିଁ। ଏମିତି କେହି ନାହିଁ ଯିଏ କେବେ ଭୁଲ କରିନାହିଁ, କିନ୍ତୁ ସିଏ ହିଁ ଆଗକୁ ବଢ଼ିଥାଏ ଯିଏ ନିଜ ଭୁଲରୁ କିଛି ଶିଖିଥାଏ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ଜୀବନରେ କିଛି ଏମିତିକା ସାଥୀ ମିଳନ୍ତି ଯିଏ ଖେଳନା ସାଥିରେ ନୁହେଁ, ମଣିଷର ହୃଦୟ ସାଥିରେ ଖେଳିଯାଆନ୍ତି। ଜୀବନରେ ବଞ୍ଚିବାର ଖାଲି ଗୋଟିଏ ନିୟମ ରଖ, ଯିଏ ତୁମକୁ ବୁଝୁନାହିଁ ତାକୁ ଅଣଦେଖା କରିବା ଶିଖ। ମଣିଷ ଯେତେବେଳେ ଠିକ୍ କଥା କୁହେ ତାକୁ ଖୁବ୍ କମ୍ ଲୋକ ବିଶ୍ୱାସ କରନ୍ତି, କିନ୍ତୁ ଯେବେ ମଣିଷ କାହା ବିଷୟରେ ନିନ୍ଦା କରେ, ଅପବାଦ କରେ ବା ମିଛରେ ଦୁର୍ନାମ କରେ ତାକୁ ପ୍ରାୟ ସମସ୍ତେ ବିଶ୍ୱାସ କରନ୍ତି। ଯେତେବେଳେ ଆପଣ ନିଜକୁ ଖୋଜିଥାନ୍ତି ସେତେବେଳେ ଏ ଦୁନିଆ ଆପଣଙ୍କୁ ଖୋଜିଥାଏ। ଆପଣ ବାରମ୍ବାର ହାରିବା ପରେ ମଧ୍ୟ ଜିତିବା ପାଇଁ କଠିନ ପରିଶ୍ରମ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଦିନେ ବଡ଼ ସଫଳତା ପାଇବେ। ଯେଉଁଠି ଜିତିବାଟା ସୁନିଶ୍ଚିତ ସେଠାରେ ତ କେହି ଲଢ଼େଇ ପାରିବେ। ସାହସୀ ତ ସିଏ ହୋଇଥାଏ ଯିଏ ହାରିବ ଜାଣି ମଧ୍ୟ ମଇଦାନ ଛାଡ଼େ ନାହିଁ। ଯେଉଁ ଲୋକ ନିଜ ଲୋକଙ୍କ ପାଖରୁ ଧୋକା ଖାଇଥାଏ ସେ ନିଜ ଲୋକଙ୍କ ପାଖରୁ ଦୁଃଖ କଷ୍ଟ ପାଇଥାଏ। ସେ ଲୋକ ନିଜକୁ ବହୁତ ମଜବୁତ କରି ନେଇଥାଏ, ହୃଦୟରୁ ବି ଆଉ କଥାରୁ ବି। ଆଶା ବହୁତ କଷ୍ଟ ଦେଇଥାଏ, କିନ୍ତୁ କେଜାଣି କାହିଁକି ଏ ମନରେ ବହୁତ ଆଶା ରହିଥାଏ। ଅଧିକ ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଅନ୍ୟ କାହା ପାଇଁ ନିଜକୁ ବଦଳାଇ ଦେଉ ଆଉ ସିଏ ହିଁ ଆମକୁ ଗୁରୁତ୍ୱ ଦିଏ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ କଥା ଶୁଣ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ କିଛି ଶିଖ, କାହିଁକି ନା ସମସ୍ତେ ସବୁ କିଛି ଜାଣିନଥାନ୍ତି, ହେଲେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ତ ଜାଣିଥାନ୍ତି। ଜୀବନରେ ତ ଆମକୁ ବହୁତ କିଛି ମିଳେ ଆଉ କିଛି ମିଳେ ନାହିଁ, କିନ୍ତୁ ଆମ ମନରେ ପାଇବାର ସୁଖ ଠାରୁ ଅଧିକ ହରେଇବାର ଦୁଃଖ ଥାଏ। ଯେଉଁମାନେ ଗୋଟିଏ ସଚ୍ଚୋଟ ବ୍ୟକ୍ତିର ହୃଦୟ ଭାଙ୍ଗି ଆଉ କାହା ପାଖକୁ ଖୁସି ଖୋଜିବାକୁ ଯାଆନ୍ତି ସେମାନେ ସଦାବେଳେ ଧୋକା ହିଁ ପାଆନ୍ତି। ମତଲବୀ ସମ୍ପର୍କର ତ ମାତ୍ର ଏତିକି କାହାଣୀ, ଭଲ ସମୟରେ ପ୍ରଶଂସା ଆଉ ଖରାପ ସମୟରେ ଭୁଲ ଚାହାଣୀ। ଅନ୍ୟକୁ ବିଶ୍ୱାସ କର, କିନ୍ତୁ ଅନ୍ୟ ଉପରେ ନିର୍ଭର ରୁହ ନାହିଁ। ଯିଏ ରାଗରେ ଭୁଲ କରନ୍ତି ସେ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି ସେ କେବେ ବଦଳନ୍ତି ନାହିଁ। ସମସ୍ତେ ଏଠି ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ସମୟ ହିଁ ଜଣେଇଥାଏ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଥାଏ। ଗୋଳିଆ ପାଣିକୁ ଚହଲାଇଲେ କିଛି ଲାଭ ନାହିଁ, ତାକୁ ସ୍ଥିର କରି ରଖିଦିଅନ୍ତୁ, ଦେଖିବେ ମଇଳା ସବୁ ଆପେ ଆପେ ତଳେ ବସିଯିବ। ସେହିପରି ଜୀବନରେ ବିପତ୍ତି ଆସିଲେ ନ ଡରି ଶାନ୍ତ ରହି ବିଚାର ବିମର୍ଶ କରନ୍ତୁ, ଉପାୟ ନିଶ୍ଚୟ ମିଳିବ।
ଜୀବନରେ କେତେ ବି ଦୁଃଖ ଆସୁ ତାକୁ ଦେଖି କେବେ ନିରାଶ ହୁଅ ନାହିଁ କି ଭାଙ୍ଗି ପଡ଼ ନାହିଁ। କାହିଁକି ନା ଆପଣ ଯେତେ ବି ଚେଷ୍ଟା କରିନିଅ ଦୁଃଖ ଆପଣଙ୍କ ପିଛା ଛାଡ଼ିବ ନାହିଁ। ସେଥିପାଇଁ ସବୁବେଳେ ସମସ୍ୟାର ସାମ୍ନା କର। ସମସ୍ୟାକୁ ଦେଖି କେବେ ଡରି ଯାଅ ନାହିଁ। କାହାକୁ କିଛି ବାଧିଲା ଭଳି କହିବା ପୂର୍ବରୁ ଥରେ ଏହି କଥା ଭାବନ୍ତୁ କି ଯଦି ସେହି କଥା ଆପଣଙ୍କୁ କେହି କୁହେ ତ ଆପଣଙ୍କୁ କେମିତି ଲାଗିବ। ଭୁଲଟିଏ ଛୋଟ ହେଉ ଅବା ବଡ଼ ତାହା ଭୁଲ ହିଁ ହୋଇଥାଏ। ତାକୁ ଅଣଦେଖା ନ କରି ସୁଧାରିବା ଆବଶ୍ୟକ, ଯେପରି ତାହା କୌଣସି ଅପରାଧରେ ପରିଣତ ନ ହେବ। ଜୀବନରେ ସଫଳ ହେବାକୁ ହେଲେ ସବୁଠାରୁ କଷ୍ଟ ଲାଗୁଥିବା କାର୍ଯ୍ୟକୁ ପ୍ରଥମେ କରିବାକୁ ହେବ। ସୁଖ ଏବଂ ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖକୁ ଆସିଥାଏ। ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ଜୀବନରେ ସମୟ କଟାଇବା ପାଇଁ ବନ୍ଧୁତା କର ନାହିଁ, ବରଂ ବନ୍ଧୁଙ୍କ ସହିତ ସମୟ କଟାଇବା ପାଇଁ ସମୟ ବାହାର କରନ୍ତୁ। ଜିଦି ଦରକାର କେବଳ ଜିତିବା ପାଇଁ, ନହେଲେ ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ। ସମୟ କିଏ ଦେଉ କି ନ ଦେଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ଠିକ୍ ଜବାବ ଦେବ। 7ଟି ଅମୂଲ୍ୟ ଶିକ୍ଷା ଜୀବନରେ କ'ଣ କରିବେ ନାହିଁ। ବିନା ନିମନ୍ତ୍ରଣରେ କୌଣସି ସ୍ଥାନକୁ ଯିବେ ନାହିଁ। ଯାଚି କରି ଔଳିକି ବା ଦଣ୍ଡବତ କରିବେ ନାହିଁ। ଆଦର ସ୍ନେହ ନଥିବା ଜାଗାରେ ଭୋଜନ କରିବେ ନାହିଁ। ନ ପଚାରିଲେ ଉପରେ ପଡ଼ି କିଛି କହିବ ନାହିଁ। ଅବିଶ୍ୱାସୀ ଲୋକଙ୍କ ସହ ସମ୍ପର୍କ ରଖିବ ନାହିଁ। ସମ୍ମାନ ମିଳୁନଥିବା ଜାଗାରେ ବସିବ ନାହିଁ। ତୁମ ସହିତ ସମ୍ପର୍କ ରଖିବାକୁ ଚାହୁଁନଥିବା ବ୍ୟକ୍ତି ସହିତ ସମ୍ପର୍କ ରଖିବ ନାହିଁ। ନହେଲେ ଏଭଳି ପରିସ୍ଥିତି ଆପଣଙ୍କୁ ଅପମାନିତ, ସମ୍ମାନ ହାନି ହେବାର ସମ୍ଭାବନା ବେଶୀ ଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।